ତା ପୁଅ କ'ଣ କରୁଛି? ଖେଳୁଛି ଗଲେ ଯେମିତି ଏରା କୁଆ ଗଲେ ସବୁ ମତେ ଭଲ ଲାଗେନି ଗାଧେଇନି ବାଧେଇନି ମୁଣ୍ଡରେ ଧୋଇବନି ଓଦା ହେଲେ ମଜା ନା ଏମିତି ମଜା ନା କୁଆଡେ ଯାଉଛ? ନା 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 ଖାଇ ପାଲ ପକେଇ ନବ ଏଇଠି ତ ଗଲେ ଗାଧେଇବ। ହଁ ମିଠୁ ଆଉ ଜାଗରେ ମୁଁ ଦେଖିକି ରହିବୁ ପଛରେ ଆଉଛି ତାହେଲେ ଆମେ ସାଙ୍ଗ ହେଇକି ଯିଏ ଅଚ୍ଛା କମ୍ପ୍ୟୁଟର ଯିବେ ତମେ ଆସି ଯାଉଛନ୍ତି ରାମଚଣ୍ଡୀ ପଟେ ଏ ମିଠୁ ବେଳେ ରାମଚଣ୍ଡୀ ପଟେ ଯାଆନ୍ତି ଏ ମୁଁ ଡାକେ ମିଠୁ ଦାଦା ହଁ ମୁଁ ତାକୁ ଦାଦା ଡାକେ ମୋର ହଉନି ବେପାର ମୋର ଆମର ନାଗ ତମର ନାଗ ଭାଇ ନାଗରେ କାମ କରୁ ଟିକେ ତାର କ'ଣ ଚନ୍ଦା ମୁଁ ଦେଖେଇଦେଲା ଭାଇ ନା ଅନଉ ନା ଆରେ ମୋର ସେଇଠି ଦିଅ ମୁଁ ଦେଇଦେବି ହିସାବ ପତ୍ର କରିକି ମୁଁ ଦେଇ ମତେ ଗଲାବେଳକୁ ମୋ ବୋଉ କ'ଣ 100 ଟଙ୍କା ଦେବା ହଁ ଦୁଇଟା ଗଡ଼ ତାଙ୍କରି କାଠେଇ କେତେଟା ହେଇଛି ମିଠା କେତେଟା ହେଇଛି ଦିନଟି ଅଣ୍ଡେଇ ଦେଲେ ପାଣି ବାହାର ଗୋଟେ ମୁଣ୍ଡରେ ଅନାମି ଠିଆ हो ना हेलो सांग मैंने देखु आम आसीचु पानी उठेबू ता पाखे गोटे समुद्र अच्छी पाचि पानी उठेबू समुद्र अच्छी समुद्र पाखे आसी गोड़ पकाउछु मजा लगुच वीडियो वीडियो फिर कौन आमती ना ନାଇଁ ବା ବଡ଼ ଦେଖ ଅଛି ପ୍ଲେଟ୍ छोट पॉलिथिन पड़ी बांध पानी आम रास्ता बांध बांधिया ये कौन गोटे बांधिया ना जड़े बांध एका जन जड़े धर जड़े बांधे हाँ से
देखी मो जटा कौन कल कि मो पूजा जटा था भाषी डाक तू डाक मारनु जटिया बाबा जटिया बाबा गंजेई खाई सोईची बाबा गंजेई खाई सोईची बाबा अरे बोले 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 रे बहु मैंने डाक रहा हूँ लक्ष्मी बस जी कहूँ जेगा न थब सुंदाକୁ ନେଇ ପଳେଇ ଅଟୋ ଡାକିଲେ 500 କହିବି ଅଟୋ ନା ମୁଁ ସେମିତି ସୁନ୍ଦାକୁ ନେଇ ପଳେଇବା କାଇଁ ଗାଡ଼ି ଯାଉଛି ବା